କରୋନାର କହର 20 ଘଣ୍ଟା ଧରି ପଡ଼ି ରହିଲେ ଅଚେତ ବ୍ୟକ୍ତି, କେହି ବି ଛୁଇଁଲେ ନାହିଁ, ଶେଷରେ ପ୍ରାଣ ଚାଲିଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳରେ। ମୃତ ବ୍ୟକ୍ତି ଜଣକ ହେଲେ ଶିବପ୍ରସାଦ ସାବତ। କିଛି ଦିନ ଧରି ସେ ନିଖୋଜ ଥିଲେ। ଘର ଲୋକ ଖୋଜାଖୋଜି ପରେ ମଧ୍ୟ ମିଳିନଥିଲେ ଶିବପ୍ରସାଦ। ପରିବାର ଲୋକେ ଖୋଜାଖୋଜି କରି ଥାନାରେ ପହଞ୍ଚିଥିଲେ, କିନ୍ତୁ ଖବର ମିଳିଲା ଶ୍ରୀରାମନଗର ଅଞ୍ଚଳରେ ପଡ଼ିଛନ୍ତି ଶିବପ୍ରସାଦ। ପରିବାର ଲୋକେ ଆମ୍ବୁଲାନ୍ସ ନେଇ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ଆଖି ବୁଜି ଦେଇଥିଲେ ଶିବପ୍ରସାଦ, କିନ୍ତୁ ଏହା ପୂର୍ବରୁ ଘଟିଥିଲା ନିହାତି ଅମାନବୀୟ କାର୍ଯ୍ୟ। ଶିବପ୍ରସାଦଙ୍କ ପରିବାର ଲୋକେ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚିଥିଲା ଆମ୍ବୁଲାନ୍ସ, କିନ୍ତୁ ଦୁର୍ଭାଗ୍ୟ କରୋନା ଭୟରେ ଶିବପ୍ରସାଦଙ୍କୁ କେହି ଆମ୍ବୁଲାନ୍ସକୁ ଆଣିନଥିଲେ। ସେମିତି ଅଚେତ ଅବସ୍ଥାରେ ଘଣ୍ଟା ଘଣ୍ଟା ଧରି ପଡ଼ିଯାଇଥିଲେ ସେ। ଶେଷରେ ପରିବାର ଲୋକେ ପହଞ୍ଚିବା ବେଳକୁ ସବୁ ଶେଷ ହୋଇଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ରୋଗୀ ନେବାକୁ ଆସିଲା ବେଳେ କେମିତି କେହି କର୍ମଚାରୀ ନଥିଲେ? ଅତ୍ୟାବଶ୍ୟକ ସ୍ଥିତିରେ ଆମ୍ବୁଲାନ୍ସର ଆବଶ୍ୟକତା ହୋଇଥାଏ, କିନ୍ତୁ ଯଦି ଆମ୍ବୁଲାନ୍ସ ଏମିତି ଆସେ ତେବେ ରୋଗୀଙ୍କ ଜୀବନ ବଞ୍ଚିବା ମୁସ୍କିଲ। ବ୍ୟୁରୋ ରିପୋର୍ଟ, ଦ ଅର୍ଗ ଷ୍ଟଡି।